ଭଉଣୀମାନେ, ଆଜି ଆମେ ଏକ ନୂଆ ଗପ ଶୁଣିବା। ଗପଟିର ନାଁ ହେଉଛି ହରିଣୀର ପ୍ରାର୍ଥନା। ହରିଣୀଟିଏ ଜଙ୍ଗଲ ଭିତରେ ତାର ଛୁଆକୁ ସାଙ୍ଗରେ ନେଇ ଚରୁଥିଲା। ବାଣୁଆଟିଏ ହରିଣୀକୁ ଦୂରରୁ ଦେଖିଲା। ମନେ ମନେ ଭାବିଲା, ହରିଣୀକୁ ମାରିବି, ତା ଛୁଆକୁ ନେଇ ଘରକୁ ଯିବି। ବାଣୁଆ ତା ସାଙ୍ଗରେ ଗୋଟିଏ ଶିକାରୀ କୁକୁର ଓ ବଡ଼ ଜାଲଟିଏ ଆଣିଥିଲା। ସେ କୁକୁରକୁ ଗୋଟିଏ ପାଖରେ ଜଗାଇଦେଲା, ତା ପାଖରେ ଜାଲଟିକୁ ବାନ୍ଧିଦେଲା, ଆଉ ଗୋଟିଏ ପାଖରେ ନିଆଁ ଜାଳିଦେଲା। ନିଜେ ଗୋଟିଏ ପାଖରେ ଧନୁଶର ଧରି ଜଗି ରହିଲା। ପବନ ବାଜି ନିଆଁ ଜୋରରେ ଜଳିଲା। ହରିଣୀଟି ମୁଣ୍ଡ ଟେକି ଚାହିଁଲା। ଦେଖିଲା, ବାଣୁଆ ତାକୁ ମାରିବା ପାଇଁ ଚାରିପାଖରେ ଜଗାଇ ରଖିଛି। ବାଣୁଆ ହାବୁଡ଼ରୁ ଖସିବା ପାଇଁ ଆଉ କିଛି ବାଟ ନାହିଁ। ହରିଣୀଟି ତା ଛୁଆକୁ ବାଣୁଆଠାରୁ କେମିତି ରକ୍ଷା କରିବ ଜାଣିପାରିଲା ନାହିଁ। ଅସୁବିଧାରେ ପଡ଼ି ହରିଣୀଟି ଭଗବାନଙ୍କୁ ପ୍ରାର୍ଥନା କଲା। କାନ୍ଦି କାନ୍ଦି କହିଲା, ହେ ପ୍ରଭୁ, ଆପଣ ସମସ୍ତଙ୍କୁ ଅସୁବିଧା ସମୟରେ ସାହାଯ୍ୟ କରନ୍ତି। ମୁଁ ଆଜି ବଡ଼ ବିପଦରେ ପଡ଼ିଛି। ବାଣୁଆଠାରୁ ଆମକୁ ରକ୍ଷା କରନ୍ତୁ। ଭଗବାନ ହରିଣୀଟିର ଡାକ ଶୁଣିଲେ। ସଙ୍ଗେ ସଙ୍ଗେ ଆକାଶରେ କଳାମେଘ ଘୋଟିଗଲା। ଖୁବ୍ ଜୋରରେ ପବନ ବହିବାରୁ ବାଣୁଆର ଜାଲ ଛିଣ୍ଡିଗଲା। ବର୍ଷା ପାଣିରେ ନିଆଁ ଲିଭିଗଲା। ପବନରେ ବଡ଼ ଗଛଟିଏ ଭାଙ୍ଗି ଶିକାରୀ କୁକୁର ଉପରେ ପଡ଼ିଗଲା। ହୁଙ୍କା ଭିତରୁ ସାପଟିଏ ବାହାରି ଆସି ବାଣୁଆକୁ କାମୁଡ଼ି ଦେଲା। ହରିଣୀଟି ତା ଛୁଆକୁ ସାଙ୍ଗରେ ଧରି ଜଙ୍ଗଲ ଭିତରକୁ ଚାଲିଗଲା। ଭଗବାନଙ୍କୁ ଡାକିବାରୁ ଭଗବାନ ବିପଦରୁ ରକ୍ଷା କଲେ। ଧନ୍ୟବାଦ।